संगीता आमर स्वास्थ्य भित्तिक कार्यक्रम सुस्थ जीवन सरल सूत्र को स्वागत। दर्शक बंधु लिवर जहाँ को आम यकृत कही था जहाँ आम शरीर एक गुरुत्वपूर्ण अंग किंतु एबे आम देखुचे एथिरे व्यतिक्रम देखा मिली। लिवर समस्या रे समस्त प्राय पीड़ित रोचंती किंतु यार मेन फैक्टर कौन रही केवल लाइफस्टाइल चेंजेस ना अलग किसी कारण रही विषय आम आज आलोचना करवा आलोचनापी आम सहित अच्छा लिवर स्पेशलिस्ट डॉक्टर मधुसूदन मोदी। डॉक्टर मोदी आपण को आम कार्यक्रम को स्वागत नमस्कार। डॉक्टर मोदी कहीं लिवर समस्या समस्ते पड़ुंट लिवर कहले अति सरल भाषा बुझा गले कौन। नमस्कार दर्शक बंधु लिवरटा आम देहरे गोटे बहुत गुरुत्व अर्गान जमी हार्ट मस्तिष्क अन्यान्य अर्गान अच्छा सेमती लिवरटा आम बॉडी रो गोटे पावर हाउस कहले चलिबो। लिवर जमी अन्यान्य अर्गान रो बीमारी सब अच्छी सेमती लिवर स्पेसिफिक बीमारी बहुत किछि अछि। आम देश रे एबे डायबिटीज आउ ब्लड प्रेशर बीमारी परे लाइफस्टाइल बीमारी कहले लिवर प्रॉब्लम एबे बढ़ी जाइछि। आमे जदि देखिबा जे आम देश रे प्राय पांचटा भारतीय भितर जड़े लिवर रोग रे आक्रांत होबाकु जाउछंती। भारत वर्ष रे प्राय 10 लाख लोक 1 मिलियन पर्सन्स लिवर सिरोसिस रे आक्रांत होउछंती। लिवर भारत वर्ष रे लिवर रिलेटेड प्रॉब्लम अन्यान्य देश कोठु अन्यतम जेमिति आम देश रे लेप्टोस्पायरोसिस मलेरिया डेंगू हाइड्राटिड सिस्ट एमोइबिक सिस्ट कुर्मी जोटा कि एस्कारियासिस ट्यूबरकुलोसिस ये सबू लिवर को बहुत मात्रा रे अफेक्ट करती। ट्यूबरकुलोसिस रो जो मेडिसिन सेगुड़ा भी लिवर को कमजोर करती आउ लिवर फेल्योर गोटे प्रसिद्ध कारण अटे। आमे ये विषय कहीं चिंतित हवा आमे ए विषय चिंतित होबार कारण होउची जे हेपाटाइटिस बी भाइरस हेपाटाइटिस सी भाइरस सहित ये रोगर बर्डन आम लिवर उपर अति पड़ुची। अन्यान्य पाश्चात्य देशरे आमे देखिबा जे सेठी टीकाकरण हेपाटाइटिस बी रो भल भाबरे होइ जाए हेल्थ स्क्रीनिंग प्रोग्राम थाए तेणु जमी लिवर कैंसर आगु जना पड़ जाए किंतु आम देश में यार अभाव अटे। आम देश में ट्रेडिशनल मेडिसिन उपरे विश्वास करिबा आम देश में एजुकेशन रो शिक्षार अभाव माल न्यूट्रिशन यूनिवर्सल हेल्थ केयर रो अभाव किंतु डॉक्टर मोदी प्रकृत रे कारण कौन थाई पारे एवं मेन फैक्टर गुड़िक कौन सब रही कहीं लिवर समस्या एबे पूरा चिंता बढ़ी जा सब लोकंर। मैडम लिवर रो मेन कारण हूँ जो जिनस आम खाऊ जो जिनस आम खाइबा कथा ना ता भितर आम एबे डिफरेंस जानी पारुनु। अच्छा। स्पेशली देखिबे आपण पाश्चात्य देश रे जे गोटे लोक जदि लिवर रोग रे आक्रांत होउची तार एवरेज बयस होउची 45 to 55 इयर्स। आम देश रे जदि लिवर रोग रे आक्रांत होउची तार एवरेज एज ही जाउची 35 to 45। एबे भारत वर्ष रे अल्कोहल जोटा कि मद खाइबार एवरेज एज हो गलानी 16 वर्ष पाश्चात्य देश रे सेटा 17 ना 18 वर्ष देखा जाउची। तेणु यही सब जिनस एत शीघ्र आरंभ हो जाते शीघ्र बयसर आम लिवर उपर बहुत चाप पड़ुची आ से गुड़ा तापर लिवर को आक्रांत कर कहवा कथा कि डॉक्टर मोदी ये लाइफ स्टाइल आम जो तो चेंजेस होमें शरीर को ठीक से ध्यान दौने आम रोजगार तो करुचे एवं टंका संचय करने बाहन आम शरीर को पूरा अणदेखा करदे ये सब चेंजेस खाइबा पीवा आरंभ कर विभिन्न प्रकार चेंजेस सब ये सब जो डिजीज सब मेन करके जो लिवर प्रॉब्लम सब आसुची एटा गोटे एबे तार मुख्य कारण एबे आमे देखिबा हेपाटाइटिस ई वायरस भारत वर्ष रे खूब प्रचलित यदि आमे कहिबा लिवर फेल्योर रो भारत वर्ष रे मुख्यतः कारण भितर हेपाटाइटिस ई वायरस आम देश रे प्रेग्नेंट लेडीज गुडा
ସେମାନଙ୍କର ଗୋଟେ ୟୁନିକ୍ ରୋଗ ଦେଖାଯାଏ, ତାଙ୍କୁ ହେପାଟାଇଟିସ୍ ଇ ଭାଇରସ୍ ହେଲେ ତାଙ୍କ ଭିତରେ ବହୁତ ଲିଭର୍ ଫେଲିଅର୍ ହେଇଯାଏ। ଇଏ ରୋଗ ଆମ ଦେଶରେ ଅନ୍ୟ ନୁହଁ, ଅନ୍ୟ ଦେଶରେ ଏଇଟା ଦେଖାଯାଏନି। ତେଣୁ ଏହିସବୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କମ୍, କେୟାର କମ୍, ଆଉ ନଲେଜ୍ କମ୍, କୌଣସି ଗଭର୍ଣ୍ଣମେଣ୍ଟର କି ଅନ୍ୟାନ୍ୟ ସୋସାଇଟିର ସ୍କ୍ରିନିଂ ପ୍ରୋଗ୍ରାମ୍ କମ୍। ନିହାତି, କିନ୍ତୁ ଡକ୍ଟର ମୋଦି, ଲିଭର ଯଦି ଖରାପ ରୁହେ, ସେ ସୁସ୍ଥ ନଥାଏ, ତେବେ କ'ଣ କ'ଣ ସବୁ ଲିଭରରେ ସବୁ ସମସ୍ୟା ଉପୁଜିଥାଏ? ଲିଭରଟା ଆମର ଗୋଟେ ବହୁତ ବଡ଼ ଅର୍ଗାନ୍, ମେନ୍ ଗ୍ଲାଣ୍ଡ କହିଲେ ଗୁରୁତ୍ୱପୂର୍ଣ୍ଣ। ଯଦି ଲିଭରଟା ଖରାପ ହେଇଯାଉଛି ଆଜ୍ଞା, ତାହେଲେ ଶରୀରର ସବୁ ସିଷ୍ଟମ୍ ଏଫେକ୍ଟ ହେବ। ଆଚ୍ଛା, ଫୁସ୍ଫୁସ୍, ହାର୍ଟ, ବୃକ, ଇଣ୍ଟେଷ୍ଟିନ୍, ସବୁ ରୋଗ ଅର୍ଗାନ୍ ଗୁଡ଼ା ଆର୍ ଇଣ୍ଟର୍ ରିଲେଟେଡ୍, ଆଉ ସବୁଗୁଡ଼ା ଏଫେକ୍ଟ ହେବେ। ତେଣୁ ସେଇ ଚିନ୍ତା କରିକିନି ଆମକୁ ଲିଭର ଉପରେ ଧ୍ୟାନ ଦେବା କଥା। ଯେମିତି ହେପାଟାଇଟିସ୍ ବି ର ଭ୍ୟାକ୍ସିନେସନ୍ ନେଇଯିବା କଥା, ହେପାଟାଇଟିସ୍ ସି ର ଟ୍ରିଟମେଣ୍ଟ ନେଇଯିବା କଥା। ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଆମେ ଦେଖୁଛୁ ଯେଉଁଟାକି କମନ୍ ପ୍ରୋବ୍ଲେମ୍, ତାଠୁ ଦୂରେଇ ରହିବା। ଆଲକୋହଲକୁ ଯେମିତି ବି ହଉ ସୋସାଇଟି ଆଉ ଆମ ଦେଶବାସୀଙ୍କ ଭିତରୁ ବାହାର କରିଦେବା କଥା। ଆଉ ଯଦି ମେଦବହୁଳତା ଅଛି, ଯାହାକୁ ଆମେ ଓବେସିଟି ରିଲେଟେଡ୍, ଆଉ ଡାଇବେଟିସ୍ ଅଛି, ତା'ର ଉପଶମ କରିବା। ଯେମିତି ଆପଣଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦେବା, ଆଉ ଏରୋବିକ୍ ଏକ୍ସରସାଇଜ୍ କରିବା, ଆଉ ଚାଉଳ ଜନିତ ଖାଦ୍ୟକୁ କମେଇବା। 1400 କ୍ୟାଲୋରି, 1500 କ୍ୟାଲୋରି ପାଖାପାଖି ଖାଦ୍ୟର ଗ୍ରହଣ କରିବା। ଏହିସବୁ ଜିନିଷ ହେଉଛି ଗୋଟେ ଗୋଟେ ମୁଖ୍ୟ ବୁଝିବାର ଟ୍ରିଟମେଣ୍ଟ। କିନ୍ତୁ ଆମେ ଯଦି ଲାଇଫ୍ ଷ୍ଟାଇଲ୍ କଥା ଚେଞ୍ଜେସ୍ କରିବା, ଗୋଟେ ସୁସ୍ଥ ଲିଭର୍ ପାଇବା ପାଇଁ ଆମେ କ'ଣ କ'ଣ ସବୁ ପରିବର୍ତ୍ତନ ଆଣିବା ଦରକାର, ଏବଂ ତା'ର ସବୁ କ'ଣ ସବୁ ଟ୍ରିଟମେଣ୍ଟ ରହିଛି, କେମିତି ଆମେ ତା'ର ଯତ୍ନ ନେଇପାରିବା? ମୁଖ୍ୟତଃ ଲାଇଫ୍ ଷ୍ଟାଇଲ୍ ରିଲେଟେଡ୍ ଲିଭର୍ ପ୍ରୋବ୍ଲେମ୍ରେ ଆମକୁ ଆମର ଲାଇଫ୍ ଷ୍ଟାଇଲ୍, ଖାଇବା ପ୍ରତି ଧ୍ୟାନ ଦେବା କଥା, ଏକ୍ସରସାଇଜ୍ ପ୍ରତି ଧ୍ୟାନ ଦେବା କଥା। ଯଦି ଭ୍ୟାକ୍ସିନେସନ୍ ଦରକାର, ତା ପ୍ରତି ଧ୍ୟାନ ଦେବା କଥା। ଆଉ କମନ୍ ରୋଗ ହେଲେ ଡାକ୍ତର ସାଙ୍ଗରେ କନ୍ସଲ୍ଟ କରି ତାକୁ ଚିକିତ୍ସା କରିବା କଥା, ଆଉ ସେ ଲିଭର୍କୁ ଏଫେକ୍ଟ ନକରୁ ତା ବିଷୟରେ ଚିନ୍ତା କରିବା କଥା। ଯଦି ଲିଭର୍ ଏଫେକ୍ଟ କରିଯାଇଛି, ଯେମିତି ଟିବି ଆମ ଦେଶରେ ବହୁତ କମନ୍, ଆଉ ତା'ର ମେଡ଼ିସିନ୍ ଜଣେ ଖାଉଛି, ତା ଲିଭର୍ଟା ଅସୁବିଧାରେ ପଡ଼ିପାରେ। ତେଣୁ ତା ବିଷୟରେ ଚିନ୍ତା କରି ଡାକ୍ତର ସାଙ୍ଗରେ ଆଉ କ'ଣ ଆଲଟରନେଟିଭ୍ ହେଇପାରିବ, ଏହିସବୁ ଜିନିଷ ଆମେ ଯଦି ଧ୍ୟାନ ରଖିବୁ, ତାହେଲେ ନିଶ୍ଚିନ୍ତ ଆମର ଲିଭର୍ ରିଲେଟେଡ୍ ପ୍ରୋବ୍ଲେମ୍। ନିହାତି, ଡକ୍ଟର ମୋଦି ଆପଣ ଯେମିତି କହୁଥିଲେ କି ଲିଭରରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ, ଯେମିତି ଆମେ ଶୁଣିଛେ ବି ଫ୍ୟାଟି ଲିଭର, ଲିଭର ସିରୋସିସ୍, ଅନେକ ପ୍ରକାର ସମସ୍ୟା ତ ଉପୁଜିଥାଏ। କିନ୍ତୁ ଲିଭରକୁ ଆମେ ତ ସୁସ୍ଥ ରଖିବା ପାଇଁ, ଯଦି ଜଣେ ଇନିସିଆଲି ଷ୍ଟେଜ୍ରେ ଜାଣିଛେ ମୋର ଲିଭର ଖରାପ ହେବାକୁ ଯାଉଛି, ମୁଁ ତା'ର ପ୍ରଥମ ଷ୍ଟେଜ୍ରେ ଅଛି, ଇନିସିଆଲି ଷ୍ଟେଜ୍ରେ ଅଛି, ତେବେ ତା'ର ସେ କେମିତି ଟ୍ରିଟମେଣ୍ଟ ନେଇପାରିବ, କେମିତି ତା'ର ସେ କେୟାର ନେଇପାରିବ ସେ ଲିଭର? ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ସିଏ ଯେତେବେଳେ ଏଇଟା ଫିଲ୍ କଲା କି କୌଣସି ମାଧ୍ୟମରେ ଜାଣିପାରିଲା କି ଲିଭର ଉପରେ ଚାପ ଅଛି, ତାହେଲେ ସେ ନିଶ୍ଚୟ ଗୋଟେ ଡକ୍ଟର ସାଙ୍ଗରେ କନ୍ସଲ୍ଟ କରିବା କଥା, ଆଉ ଡକ୍ଟର ସାଙ୍ଗରେ କନ୍ସଲ୍ଟ କରିକି ତାଙ୍କ ମାର୍ଗଦର୍ଶନରେ ରହିବା କଥା। ଆଉ ତାଙ୍କ ମାର୍ଗଦର୍ଶନରେ ଯେମିତି ଇନଭେଷ୍ଟିଗେସନ୍ ହେଲା, ଆଉ ଆସୋସିଏଟେଡ଼୍ ଟ୍ରିଟମେଣ୍ଟ ହେଲା, ତାକୁ ଗ୍ରହଣ କରିବା କଥା। ଆଉ ତା ଦ୍ୱାରା ଯାହା ବି ହେଇପାରିବ, ଯେମିତି ଯଦି ସିଏ ଆଲକୋହଲ୍ ନେଉଛନ୍ତି କି ଅନ୍ୟାନ୍ୟ ଗୋଟେ କ'ଣ ଖାଉଛନ୍ତି ଯେଉଁଟାକି ହର୍ବାଲ୍ ମେଡ଼ିସିନ୍ସ ଯେଗୁଡ଼ା ଲିଭର୍କୁ ଏଫେକ୍ଟ କରେ, ତାକୁ ଡାକ୍ତରଙ୍କ ପରାମର୍ଶ ହିସାବରେ। କିନ୍ତୁ ଡକ୍ଟର ମୋଦି, ଯେଉଁମାନେ ପେଟ ଖରାପ ହେଇଯାଇଛି ଭାବି ଦେଉଛନ୍ତି, ଆଉ ବିଭିନ୍ନ ପ୍ରକାର ମେଡ଼ିସିନ୍ ଆଣିକି ଖାଇଦେଉଛନ୍ତି, ଯାଉଛନ୍ତି ମେଡ଼ିସିନ୍ ଷ୍ଟୋର୍କୁ, ଯାଉଛନ୍ତି ମେଡ଼ିସିନ୍ ଆଣିକି ଖାଇଦେଉଛନ୍ତି, ତା'ପରେ ଭଲ ହେଇଗଲା ପୁଣି ରହିଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ହଁ ମ୍ୟାଡ଼ାମ୍, ଓଭର୍ ଦ କାଉଣ୍ଟର୍ ପ୍ରେସ୍କ୍ରିପ୍ସନ୍, ଆଜ୍ଞା, ଯେଉଁଟାକି ଲୋକ ମେଡ଼ିସିନ୍ ନିଅନ୍ତି, ଯାଆନ୍ତି ଗୋଟେ ପେନ୍ ହେଉଛି ଦେଲୁ କ'ଣ ଖାଇବାକୁ, ତାଠୁ ଖାଇଦିଅନ୍ତି, ସେ ସବୁ ଲିଭର୍କୁ ଏଫେକ୍ଟ କରେ। ତେଣୁ ସେଗୁଡ଼ା ସବୁ ବନ୍ଦ କରାଯାଉ। କୌଣସି ମେଡ଼ିସିନ୍ ବିନା ଡାକ୍ତରଙ୍କ ପରାମର୍ଶରେ ଆଉ ବିନା ଦରକାର ନହେଲେ ଆପଣ ଦୟାକରି ନିଅନ୍ତୁ ନାହିଁ। ସେ ସବୁ ମେଡ଼ିସିନ୍, ସବୁ ଖାଇବା ଅଲ୍ଟିମେଟଲି ଲିଭର୍କୁ ଯିବ, ଆଉ ଲିଭର୍ ଉପରେ ଚାପ ପକାଇବ। ଗୋଟେ ସୁସ୍ଥ ଲିଭର୍ ପାଇଁ ଆମେ କେଉଁ କେଉଁ ଜିନିଷ ସବୁ ଖାଇବା ଦରକାର, ଏବଂ କେଉଁ କେଉଁ ଜିନିଷକୁ ସବୁ ଆଭଏଡ଼ କରିବା ଦରକାର? ସବୁଠୁ ଭଲ ଖାଦ୍ୟ ହେଉଛି ଘର ତିଆରି ସିମ୍ପଲ୍ ଫୁଡ଼୍। ତାଠୁ ଭଲ ଖାଦ୍ୟ, ଲିଭର୍ ଫ୍ରେଣ୍ଡଲି ଖାଦ୍ୟ ଆଉ ଭିଟାମିନ୍ ଫ୍ରେଣ୍ଡଲି ଖାଦ୍ୟ ବୋଧେ ସଂସାରରେ ନାହିଁ।
ଏଇ ଜିନିଷରୁ ଯେଉଁ ଆମେ ହଟି ଯାଉଛୁ ଆଉ ବାହାର ଖାଦ୍ୟ ଖାଉଛୁ, ଅସମୟରେ ଖାଉଛୁ, ମାତ୍ରାଧିକ ଖାଉଛୁ, ସେଗୁଡ଼ା ଯାଇକିନି ସେ ଲିଭର ଉପରେ ଚାପ ପକାଉଛି ଆଉ ଲିଭରକୁ ରୋଗ ଆକ୍ରାନ୍ତ କରୁଛି। ତାପରେ ତା ସାଙ୍ଗରେ ଯେଉଁ ଏବେ ନୂଆ ଜେନେରେସନ୍ ସବୁ ଆସୁଛନ୍ତି ସେ ଆଲକୋହଲକୁ ବେଶୀ ଭଲ ପାଉଛନ୍ତି, ସେଇଟା ବନ୍ଦ ହେବା କଥା। ହର୍ବାଲ ମେଡ଼ିସିନ ମ୍ୟାଡ଼ାମ ଏବେ ବହୁତ ପ୍ରଚଳିତ, ଓଜନ କମାଇବାକୁ ଆଉ ଅନ୍ୟାନ୍ୟ କାରଣ ପାଇଁ, ତାକୁ ଆପଣ ଟିକେ ଜଗିବେ, ତାକୁ ଏତେ ଶୀଘ୍ର ଗ୍ରହଣ କରିବେ ନାହିଁ ବିନା ଡାକ୍ତର ପରାମର୍ଶରେ। ବାକି ଏରୋବିକ୍ ଏକ୍ସରସାଇଜ୍ କରିବା, ଚାଉଳକୁ ଚାଉଳ ଜନିତ ଖାଦ୍ୟକୁ କମାଇବା, ଭ୍ୟାକ୍ସିନେସନ୍ ଠିକ୍ ନେବା ଯେମିତି ହେପାଟାଇଟିସ୍ ବି ର ଆଉ ଅନ୍ୟାନ୍ୟ ଲିଭର ରିଲେଟେଡ୍ ଡିଜିଜ୍କୁ ଟ୍ରିଟମେଣ୍ଟ କରିବା, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଗୋଟେ ଆମେ ହେଲ୍ଦି ଲିଭର ପାଇଁ ପରିଶେଷରେ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ, କେମିତି ଆମେ ଲିଭରଟାକୁ ପୁରା ସୁସ୍ଥ ରଖିପାରିବା, ଏବଂ ଯେତେ ବି ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ଆମକୁ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ମୁଁ ଏତିକି କହିବାକୁ ଚାହୁଁଛି ଯେ ତିନିଟା ଜିନିଷକୁ ଆପଣ ମିଶାଇକିନି ଚଳନ୍ତୁ, ମାନେ କମ୍ବାଇନ୍ କରିକି ଚଳନ୍ତୁ। ଯିଏ ବି ଯେକୌଣସି ବୟସ ହଉ ଆଉ ଯେକୌଣସି ବି ଅବସ୍ଥା ହଉ, ପ୍ରଥମେ ଆମେ ଦେଖିବା ଯେ ଯଦି ଆମକୁ କୌଣସି ଜିନିଷ ଖାଇକିନି କି ଗ୍ରହଣ କରିକି ଲିଭର ଉପରେ ଅସୁବିଧା କରୁଛି, ତାକୁ ଆମେ ତୁରନ୍ତ ବନ୍ଦ କରିବା, ସେଇଟା ହେଉଛି ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ହେଉଛି ଯେ ଯେଉଁ ଡ୍ୟାମେଜ୍ ହୋଇଯାଇଛି ତା ଉପରେ ଅନ୍ୟାନ୍ୟ ଚାପ ପକାଇବାନି, ଯେମିତି ମୋର ଡାଇବେଟିସ୍ ଅଛି ଆଉ ମୁଁ ମେଦବହୁଳତା ଅଛି, ତା ସାଙ୍ଗରେ ମୁଁ ଲିଭର ଡ୍ୟାମେଜ୍ ସବଷ୍ଟାନ୍ସ ବି ଖାଇ ଚାଲିବି, ସେଇଟା ହେଲା ଦ୍ୱିତୀୟ। ତିନି, ଖାଦ୍ୟ କ୍ୟାଲୋରିକୁ କମାଇବା, ଯେମିତି 1400-1500 କିଲୋ କ୍ୟାଲୋରିଜ୍ ଲିଭର ପାଇଁ, ଲିଭର ରୋଗ ପାଇଁ କି ସାଧାରଣ ମନୁଷ୍ୟ ପାଇଁ ଠିକ୍, ଯେଉଁଟାକି ଲିଭରକୁ ହେଲ୍ଦି ରଖେ। ତା ସାଙ୍ଗରେ ଯେମିତି ଆମେ ଏବେ କଥା ହେଲୁ, ଏରୋବିକ୍ ଏକ୍ସରସାଇଜ୍ ହେଲା, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଲା, କମ୍ୟୁନିଟି ଲେଭେଲରେ ଡିସ୍କସନ୍ କରିକିନି ଲିଭର ପ୍ରତି ଜାଗରୁକ ହେବା କଥା, ଇଏ ସବୁ ଜିନିଷ କଲେ ଆମ ଲିଭରଟା ପ୍ରାୟ ସୁସ୍ଥ ରହିବା କଥା। ଆମେ ଯଦି ସଚେତନତା ରହିବା ତେବେ ନିହାତି ଆମେ ଗୋଟେ ସୁସ୍ଥ ଲିଭର ପାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ଲିଭର ସ୍ପେଶାଲିଷ୍ଟ ଡକ୍ଟର ମଧୁସୂଦନ ମୋଦି, ଯିଏକି ଏତେ ସୁନ୍ଦର ସୁନ୍ଦର ପରାମର୍ଶ ଆପଣମାନଙ୍କୁ ଦେଉଥିଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ସମୟ ସରିଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ନମସ୍କାର।